ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ମଣିଷଙ୍କ ଜୀବନରେ ପାଣିର ଆବଶ୍ୟକତା ରହିଛି। ହେଲେ ସେକ୍ଟର 6 ସ୍ଥିତ ବିବେକାନନ୍ଦ ବସ୍ତିରେ ଟୋପାଏ ପାଣି ପାଇଁ ବହୁ ସଂଘର୍ଷ କରିଚାଲିଛନ୍ତି ବସ୍ତି ବାସିନ୍ଦା। ଦିନ ରାତି ସବୁବେଳେ ପାଣି ପାଇଁ ସଂଘର୍ଷ କରି ପିଇବା ପାଣି ସଂଗ୍ରହ କରିବାରେ ଲାଗିଛନ୍ତି। ଆଜିକୁ ପ୍ରାୟ 50 ବର୍ଷ ହେବ ଏହି ବସ୍ତି ଗଢ଼ି ଉଠିଛି। ଏହି ବସ୍ତିରେ 2000ରୁ ଉର୍ଦ୍ଧ ଜନସଂଖ୍ୟା ରହିଥିବା ବେଳେ ଘର ସଂଖ୍ୟା 1000ରୁ ଉର୍ଦ୍ଧ ଅଛି। ପ୍ରାୟତଃ ଶ୍ରମିକ ଶ୍ରେଣୀର ଲୋକେ ଏଠାରେ ବସବାସ କରୁଛନ୍ତି। ଗୋଟିଏ କୂଅ ଓ ଟ୍ୟୁବୱେଲ୍ ରହିଛି। ହେଲେ ଏହି କୂଅ ଓ ଟ୍ୟୁବୱେଲ୍ ରହିନଥିବା ସଙ୍ଗେ ସମାନ କହିଲେ ଚଳେ। ଅନ୍ୟପଟେ ବାସିନ୍ଦା 3ଟି ଗାଢ଼ା କରି କୂଅ ଭାବେ ବ୍ୟବହାର କରୁଛନ୍ତି। ଏଥିରେ ମଇଳା ପାଣି ଭର୍ତ୍ତି ହୋଇ ରହୁଛି। ସେହି ପାଣିକୁ ବାସିନ୍ଦା ବ୍ୟବହାର କରୁଥିବା ପ୍ରକାଶ କରିଛନ୍ତି। ବିଶେଷ କରି ଗ୍ରୀଷ୍ମ ଋତୁରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଥାଏ। ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ପାଣି ସମସ୍ୟାର ସମାଧାନ କରାଯିବ କହି ଭୋଟ ହାତେଇଥାନ୍ତି। ପରେ ଯେସାକୁ ତେସା ନୀତି ଅବଲମ୍ବନ କରିଥାନ୍ତି ବୋଲି ଅଭିଯୋଗ ହୋଇଛି। ବସ୍ତି ଗଢ଼ି ଉଠିବା ଦିନରୁ ପାଣି ସମସ୍ୟା ଲାଗି ରହିଛି। ବସ୍ତିରେ ଥିବା 2ଟି ପାଣି ପାଇପରେ ପାଣି ଆସୁଛି, ତାହା ବି ମନ୍ଥର ଗତିରେ। ପାଣି ଡେକ୍ଚି ଓ ବାଲ୍ଟି ଧରି ଘଣ୍ଟା ଘଣ୍ଟା ସମୟ ଛିଡ଼ା ହେବା ପରେ ପାଣି ସଂଗ୍ରହ ହୋଇପାରୁଛି। ଏହାକୁ ନେଇ ବସ୍ତି ବାସିନ୍ଦା ଆର୍ଏସ୍ପି କର୍ତ୍ତୃପକ୍ଷ ଓ ସ୍ଥାନୀୟ ବିଧାୟକଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ଆଜି ଯାଏ କୌଣସି ସୁଫଳ ମିଳିନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଏନେଇ ଯଥାଶୀଘ୍ର ପାଣି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ବସ୍ତି ବାସିନ୍ଦା ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।